ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ବ୍ଲୁମଣ୍ଟ ଇଂରାଜୀ ବିଦ୍ୟାଳୟରେ 22 ଓ 23 ତାରିଖ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ସହ କ୍ରୀଡ଼ା ପତାକା ଉତ୍ତୋଳନ କରି ପୂର୍ବକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ ସାହୁ ଓ ପରିଚାଳନା କମିଟି ସଭ୍ୟ ରଣଜିତ ବିଶ୍ୱାଳ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ 50 ମିଟର, 100 ମିଟରର ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ, ରୁମାଲ ଫୋଲ୍ଡିଂ, ବେଙ୍ଗ ଡିଆଁ, ଏରିଥମେଟିକ୍ ରେସ୍ରେ ଭାଗ ନେଇଥିଲେ। କମଲେଶ ସିଂ, ଦେବସ୍ମିତା ପରିଡ଼ା, ଦିବ୍ୟାଂଶ ବେହେରା, ଆଶୁତୋଷ ରଥ, ଅଙ୍କିତା ମାଝୀ, ଭୂମିକା ଗୋଛାୟତ, ସାଇନ ସଂଗ୍ରାମ ସାହୁ, ସୁଦର୍ଶନ ଗଡ଼ନାୟକ, ସୁମନ କୁମାରୀ, ସାଇ ସଙ୍ଗମ ସାହୁ, ସଞ୍ଜୟ ମାଝୀ, ଅନନ୍ୟା ପାଣ୍ଡେ, ଗଣେଶ ହଂସଦା, ପ୍ରିୟା କୁମାରୀ, ଆଲିଆ ଆରିଫ, ସ୍ୱାଧୀନ ପ୍ରିୟା, ଜାଗୃତି ସାହୁ, ଆୟୁଷ ଯାଦବ, ତନିଷ ସିଂ, ମହିମା ଗୋପ ଉତ୍ସାହର ଖେଳାଳି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏମାନଙ୍କୁ ସାଧାରଣତନ୍ତ୍ର ଦିବସରେ ପୁରସ୍କୃତ କରାଯିବ। ଅଧ୍ୟକ୍ଷ ପରିଚାଳନା ଓ ସମସ୍ତ ଶିକ୍ଷକମାନଙ୍କ ସହଯୋଗରେ ବାର୍ଷିକ କ୍ରୀଡ଼ା ଉତ୍ସବ ସଫଳ ରୂପାୟିତ ହୋଇଥିଲା।